Hello friend, welcome to World Fact ଚ୍ୟାନେଲରେ। ବନ୍ଧୁଗଣ, ପୃଥିବୀ ଏମିତି ଏକ ବିଶାଳ ଗ୍ରହ, ଯେଉଁଥିରେ ଲୋକ ବସବାସ କରିଥାନ୍ତି। ଏହା ଏକ ବିଶାଳ ଗ୍ରହ ସତ, କିନ୍ତୁ ଏଥିରେ ବହୁତ ବିଚିତ୍ର ବିଚିତ୍ର ଘଟଣା ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଆଜି ମୁଁ ପୃଥିବୀର ଏମିତି ଏକ ବିଚିତ୍ର ଘଟଣା ବିଷୟରେ କହିବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ସମସ୍ତେ ଜାଣିଛନ୍ତି କି ପୃଥିବୀର ପ୍ରତ୍ୟେକ ଜାଗାରେ ଦିନ ରାତି ଦେଖିବାକୁ ମିଳେ। ନା, ଆପଣ ଭାବିବା ଭୁଲ, କାରଣ ଏମିତି ବି ସ୍ଥାନ ରହିଛି ଯେଉଁଠାରେ ରାତି ହୁଏ ନାହିଁ। ତ ଚାଲନ୍ତୁ ଜାଣିବା ସେହି ରହସ୍ୟ ବିଷୟରେ। ବନ୍ଧୁଗଣ, ଏହା ଏପରି ଏକ ସ୍ଥାନ ଯେଉଁଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏହା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏଠାରେ ରାତି 2ଟା ବେଳେ ପିଲା ରାସ୍ତାରେ ଖେଳିବାର ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ ଏଠାରେ ଲୋକ ରାତିରେ ବୁଲାବୁଲି କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଏଠାରେ ଦିନ ରାତି ସମାନ ରହିଥାଏ ଏବଂ ଏହି ସ୍ଥାନରେ ଲୋକ ରାତ୍ରି ସମୟରେ ବ୍ୟବସାୟ ମଧ୍ୟ କରିବାର ଦେଖିବାକୁ ମିଳେ। ତ ସାଙ୍ଗମାନେ, ଭାବନ୍ତୁ, ଯଦି ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, ତେବେ କିପରି ସେଠାରେ ରହୁଥିବା ଲୋକମାନେ ଦିନ ରାତି ଜାଣିବେ ଏବଂ କେବେ ବିଶ୍ରାମ କରିବେ, କେବେ କର୍ମକ୍ଷେତ୍ରରେ ଯିବେ, ତାହା କିପରି ଜାଣିବେ? ଦିନ ରାତି ସଂକଳ୍ପ ହେତୁ ହିଁ ଆମ ଜୀବନ ଏପରି ଶୃଙ୍ଖଳିତ ଭାବରେ ଚାଲୁଛି। ଏହା ନଚେତ୍ ବହୁତ କଷ୍ଟସାଧ୍ୟ ହୋଇଥାଏ। ତ ଚାଲନ୍ତୁ ଜାଣିବା ସେ ସ୍ଥାନ କେଉଁଠି ଅବସ୍ଥିତ। ତ ସାଙ୍ଗମାନେ, ଏହି ସ୍ଥାନ ନରୱେରେ ଏପରି ଏକ ଦ୍ୱୀପ ରହିଛି, ଯେଉଁଠାରେ ବର୍ଷର କିଛି ମାସ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ତ ଚିନ୍ତା କରନ୍ତୁ, ଯଦି ସଠିକ୍ ଭାବରେ ଦିନ ରାତି ନ ହୁଏ, ତେବେ କିପରି ଜଣେ ଲୋକ ବା ଜଣେ ମଣିଷ ସେମାନେ ଜୀବନ ଚକ୍ରକୁ ସଠିକ୍ ଭାବରେ ବଞ୍ଚାଇ ପାରିବେ? ଏହା ଏକ ଅନନ୍ୟ ଦୃଶ୍ୟ, ଯାହା ସମର ଦ୍ୱୀପର ଆର୍କଟିକ୍ ସର୍କଲରେ ପଡ଼େ। ଏହି ସ୍ଥାନରେ 70 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ ଏବଂ ଏହି 70 ଦିନ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏହା ବର୍ଷର ମେ ଓ ଜୁଲାଇ ମାସରେ ଦେଖିବାକୁ ମିଳେ ଏବଂ ଆଉ 3 ମାସ ସୂର୍ଯ୍ୟ ଉଦୟ ହୋଇଥାଏ। ଏହି ଅଜୀବ ଦିନରାତି ଚକ୍ରରେ ଏଠାରେ ବସବାସ କରୁଥିବା 300 ନାଗରିକ ସମ୍ମୁଖୀନ କରୁଛନ୍ତି। ଏହା ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ। କ'ଣ ଆପଣ ଜାଣିଛନ୍ତି କି ଏହି ଦ୍ୱୀପର ଇଣ୍ଟରେଷ୍ଟିଂ କଥା? ତ ଚାଲନ୍ତୁ ଜାଣିବା ଏହି ଦ୍ୱୀପର ଇଣ୍ଟରେଷ୍ଟିଂ କଥା। ତ ସାଙ୍ଗମାନେ, ଏହି ଦ୍ୱୀପର ଇଣ୍ଟରେଷ୍ଟିଂ କଥାଟି ହେଉଛି କି ଏଠାରେ ଲୋକମାନେ 24 ଘଣ୍ଟା ପର୍ଯ୍ୟନ୍ତ କାମ କରିଥାନ୍ତି ଏବଂ ଏଠାରେ ରାତି 2ଟାରେ ମଧ୍ୟ ଘର ପେଣ୍ଟ କରିଥାନ୍ତି। ଷ୍ଟାର ରିପୋର୍ଟ ଅନୁଯାୟୀ, ଏଠାରେ ଥିବା ବାସିନ୍ଦା ଏହାକୁ ଏକ ସମୟ ମୁକ୍ତ ଜୋନ୍ ହେବା ପାଇଁ ଅଭିଯାନ ଚଲାଉଛନ୍ତି। ଏଠାରେ ଲୋକମାନେ ନିଜ କାର୍ଯ୍ୟ ପାଇଁ ଘଣ୍ଟାର ବ୍ୟବହାର କରନ୍ତି ନାହିଁ। ଯଦିଓ ହୋଟେଲ ଏବଂ ଲଜ୍ ପାଇଁ ଘଣ୍ଟାର ଆବଶ୍ୟକତା ଥାଏ, ତଥାପି ବହୁତ ଲୋକ କୁହନ୍ତି ସେମାନେ ନିଜ ନିଜକୁ ମୁକ୍ତ ଜୀବନଯାପନ କରିବାକୁ ଚାହାନ୍ତି, ତେଣୁ ସେଥିପାଇଁ ତାକୁ ଘଣ୍ଟାର ଆବଶ୍ୟକ ନଥାଏ। ତ ସାଙ୍ଗମାନେ, ଯଦି ଏହି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଚ୍ୟାନେଲର ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆଗକୁ ଏମିତି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଜୟ ଜଗନ୍ନାଥ।